ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ପ୍ରଦୀପ୍ତ ନାୟକ ହେଉଛନ୍ତି ବିରୋଧୀ ଦଳ ନେତା। ରେସ୍ରେ ଜୟନାରାୟଣ ମିଶ୍ରଙ୍କ ସହ ପ୍ରଦୀପ୍ତ ନାୟକଙ୍କ ନାଁ ଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରଦୀପ୍ତଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ଚୟନ କରିଛନ୍ତି। ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ନେତା ଚୟନ ହୋଇପାରିନଥିଲା, ତେଣୁ ବିଧାୟକମାନେ ଅମିତ ଶାହାଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ତାଙ୍କ ନିଷ୍ପତ୍ତିକୁ ମାନିବେ ବୋଲି କହିଥିଲେ। ପ୍ରଦୀପ୍ତ ନାୟକ ହେଲେ ବିରୋଧୀ ଦଳ ନେତା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ କାହିଁକି ଚୟନ କଲେ? ଚର୍ଚ୍ଚା ହେଉଛି ପ୍ରଦୀପ୍ତ ନାୟକ ଜଣେ ଉଦାରବାଦୀ ନେତା, ସେ ଅନୁସୂଚିତ ଜାତିବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାଙ୍କୁ ଏହି ପଦ ମିଳିଛି। ବିଜେପି ବିଧାୟକ ଦଳ ନେତା ରେସ୍ରେ ଥିଲେ ଦଳର ଦୁଇ ଜଣ ବରିଷ୍ଠ ବିଧାୟକ, ଜଣେ ଜୟନାରାୟଣ ମିଶ୍ର ଓ ଅନ୍ୟ ଜଣେ ପ୍ରଦୀପ୍ତ ନାୟକ। ବାଜି ମାରିନେଲେ ପ୍ରଦୀପ୍ତ। ଜୟନାରାୟଣ ମିଶ୍ର ଚତୁର୍ଥ ଥର ବିଧାୟକ ହେବା ସହ ପୂର୍ବରୁ ମନ୍ତ୍ରୀ ବି ଥିଲେ। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଧାୟକ ହେବା ସହ ପୂର୍ବରୁ ମନ୍ତ୍ରୀ ଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଦୀପ୍ତଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ପ୍ରଦୀପ୍ତ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ସେ ଅନୁସୂଚିତ ଜାତି ବର୍ଗରୁ ଆସିଛନ୍ତି, ତେଣୁ ସବୁ ଦିଗକୁ ବିଚାର କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ଚୟନ କରିଛନ୍ତି। 16% ଅଧିକ ହେଲେ ଯେଉଁ ମାନ୍ୟତା ମିଳେ ସେ ମାନ୍ୟତାର ବିରୋଧୀ ଦଳ ନେତା ଆଜି ଭାରତୀୟ ଜନତା ପାର୍ଟି ପାଇଛେ। ସୌଭାଗ୍ୟକ୍ରମେ କଳାହାଣ୍ଡି ଜିଲ୍ଲାରୁ ମୁଁ ନେତୃତ୍ୱ ନେଉଥିବା କାରଣରୁ ମୋତେ ଦିଆଯାଇଥିବା କାରଣ ମୁଁ ପାର୍ଟିର ସମସ୍ତ ନେତୃସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ତୁଙ୍ଗ, ସମସ୍ତେ ବରିଷ୍ଠ ଗରିଷ୍ଠ, କିଏ ଆମ ଦଳରେ କିଏ ଛୋଟିଆ ବୋଲି ମୁଁ କାହାକୁ କହିବି ନାହିଁ। ତେଣୁ ପାର୍ଟି ମୋତେ ମାନିଲା, ଏ ଏହାକୁ ଦେଲେ ଠିକ୍ ହେବ, ନେତୃସ୍ଥାନୀୟଙ୍କର କଥାକୁ ମୁଁ ସ୍ୱୀକାର କରୁଛି, ସମସ୍ତେ ସ୍ୱୀକାର କରିବେ। ପ୍ରଦୀପ ନାୟକ ଗୋଟେ ପଛୁଆ ବର୍ଗରୁ ପଛୁଆ ବର୍ଗରୁ ଆସିଛନ୍ତି, ଅନୁସୂଚିତ ଜାତିରୁ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଗୁରୁତ୍ୱ ଦେଉଛି ସେଇ ଭାବନାରେ ସହିତ ସେ ବି ଚାରିଥରର ବିଧାୟକ ଏବଂ ତାଙ୍କର ନେତୃତ୍ୱରେ ଆମେ ବିଧାନସଭାରେ ବହୁତ ଭଲ କରୁ। ବିଜେଡି ଓ ବିଜେପି ମଧ୍ୟରେ ଏବେ ଏକ ଗଠନମୂଳକ ସହଯୋଗର ସମ୍ପର୍କ ଗଢ଼ି ଉଠୁଛି। ଚର୍ଚ୍ଚା ହେଉଛି ଏ ସମୟରେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା କରାଯାଇଥିଲେ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥାନ୍ତା, କାରଣ ଜୟନାରାୟଣଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିଛି। ପ୍ରଦୀପ୍ତ କିନ୍ତୁ ଜଣେ ଉଦାରବାଦୀ ନେତା, ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଦୀପ୍ତଙ୍କୁ ବିଜେପି ବିଧାୟକ ଦଳ ନେତା କଲେ, ହେଲେ ଦଳର ବିଧାୟକ କହିଛନ୍ତି ସେଭଳି କିଛି କାରଣ ନାହିଁ। ସଫ୍ଟ ହାର୍ଡ଼ର କିଛି ପ୍ରଶ୍ନ ନାହିଁ। ଜୟନାରାୟଣ ହେଇଥିଲେ ଆପଣ ଭାବୁଥିଲେ ଯା ସେମିତି ନୁହେଁ, ଆମର ଯିଏ କିଏ ହେଇଥିଲେ ବି ସେଇ କଥା ଯାହା ଘଟିବାକୁ ଅଛି ତାହିଁ ଘଟିବ। ଆମେ ତାଙ୍କୁ ଚେଞ୍ଜ କରିବୁ 365 ଦିନ 5 ବର୍ଷ କାଳ। ବିଜେପିର 23 ଜଣ ବିଧାୟକ ଥିବାରୁ ପ୍ରଥମ ଥର ପାଇଁ ବିଜେପିକୁ ବିରୋଧୀ ଦଳ ମାନ୍ୟତା ମିଳିଛି। ଏବେ ଅପେକ୍ଷା ପ୍ରଦୀପ ବିରୋଧୀ ଦଳ ଟିମ୍ର କ୍ୟାପ୍ଟେନ୍ ଭାବେ କିଭଳି ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।